ଗରିବଙ୍କ ଲାଗି ସାହାରା ପାଲଟିଛି ହିନ୍ଦୁ ଜାଗରଣ ମଞ୍ଚ। ସହରଠୁ ଗାଁ ସବୁଠି ବଢ଼ାଇଛି ସହାୟତାର ହାତ। ହିନ୍ଦୁ ଜାଗରଣ ମଞ୍ଚ ସବୁ ଅସମୟରେ ଲୋକଙ୍କ ପାଇଁ ଛିଡ଼ା ହୋଇଛି, ବିପଦ ସମୟର ସାଥୀ ବି ହୋଇଛି। ଲକ୍ଷ୍ୟ ରହିଛି କେହି ବି ଯେପରି ଭୋକିଲା ରହିବେନି, ସେଇଥିପାଇଁ ତ ଏ ସଂଗଠନ ଲକ୍ଡାଉନରେ ପାଲଟିଛି ବିପଦ ବେଳର ବନ୍ଧୁ। କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ କବଳିତ କରିଛି। ଅଭାବ ଅନଟନ ଭିତରେ ଲୋକେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତେବେ ଏହି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଲୋକଙ୍କ ପାଖରେ ଠିଆ ହୋଇଛି ହିନ୍ଦୁ ଜାଗରଣ ମଞ୍ଚ। ଗରିବଙ୍କ ମୁହଁରେ ଫୁଟାଇ ଦେଇଛି ହସ। ଅସହାୟଙ୍କୁ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ପୋଷାକପତ୍ର ସବୁକିଛି ଯୋଗାଉଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ାର ନିପଟ ମଫସଲ ଗାଁ ଯାଏଁ ଲୋକଙ୍କ ଅସୁବିଧା ବେଳେ ଠିଆ ହୋଇଛି ଏହି ସଙ୍ଗଠନ। ବାସ୍ତବରେ ସମସ୍ତେ ବର୍ତ୍ତମାନ ପ୍ରପୀଡ଼ିତ, ସମସ୍ତଙ୍କ ମନରେ ଭୟ, ସମସ୍ତଙ୍କ ମନରେ ଆଗାମୀ ଦିନକୁ ନେଇକିରି ରହିଛି ଯେ କ'ଣ ଅବସ୍ଥା ହେବ, କ'ଣ ସମାଜର ପରିସ୍ଥିତି ହେବ। ସେ ଭିତରେ ଆମେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଚେଷ୍ଟା କରିଥିଲୁ, ଯେଉଁ ମନ୍ଦିର ପୂଜକ ଆଉ ସେବାୟତମାନେ ଅଛନ୍ତି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେଉଁଠି ଯେଉଁଠି ଆମେ ପହଞ୍ଚିଥିଲୁ ସମସ୍ତଙ୍କ ମନରେ ଏ ପ୍ରକାର କ୍ଷୋଭ ଥିଲା ଯେ ଆଜି ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଘରେ କିଛି ସମସ୍ୟା ହେଲେ, ଘରେ କିଛି ଅସୁବିଧା ହେଲେ, ଘରେ କିଛି ପୁଣ୍ୟ ପର୍ବ ହେଲେ ଯେଉଁମାନଙ୍କୁ ପ୍ରଥମେ ଖୋଜା ପଡ଼େ, ଯେଉଁ ପୂଜକ ସେବାୟତମାନେ, ଆଜି ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଆମର ମଧ୍ୟ ପରିବାର ଅଛି, ଆମର ମଧ୍ୟ ସମସ୍ୟା ହେଉଛି, ତ ଆମ ପରିବାରକୁ ଚଳାଇବା ପାଇଁ ଏ କରୋନା ମହାମାରୀ ସମୟରେ ଆମେ ମଧ୍ୟ ବହୁତ କଷ୍ଟରେ ଅଛୁ। ସେ ଏ ପ୍ରକାର ଭାବନା, ଏ ପ୍ରକାର କ୍ଷୋଭ ପ୍ରତ୍ୟେକ ପୂଜକ ଆଉ ସେବାୟତ ମନରେ ମୁଁ ଦେଖିବାକୁ ପାଇଛି। ଲକ୍ଡାଉନ୍ ସମୟରେ ମଠ ମନ୍ଦିରର ପୂଜକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଇଁ ମନ୍ଦିର ବନ୍ଦ ରହିଥିବାରୁ ପୂଜକମାନେ ଠିକ୍ ଭାବରେ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ତେବେ ଏହି ଅସମୟରେ ସେମାନଙ୍କ ପାଖରେ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ବର୍ତ୍ତମାନ ଏଇ ଯେଉଁ କୋଭିଡ଼ 19 ଯୋଗୁଁ ଯେଉଁ କଟକଣା, ସେ କଟକଣାରେ ମନ୍ଦିର ବହୁତ ଦିନ ହେଲା ବନ୍ଦ କରିଛି। ଆମର ଯେଉଁ ପୂର୍ଣ୍ଣ ପର୍ବ ହେଲା ସେ ପୂର୍ଣ୍ଣ ପର୍ବରେ ପୋଲିସ ଆସିକି ବନ୍ଦ କରିଦେଉଛି, ମନ୍ଦିରରେ ସେ ଭକ୍ତ ଆସିକି ପହଞ୍ଚି ପାରୁନାହାନ୍ତି। ଆମର ଯେଉଁ ଅର୍ଥ ଦୁଇ ପଇସା ଆମେ ରୋଜଗାର କରୁଥିଲୁ ଦକ୍ଷିଣେଶ୍ୱରକୁ, ସିଏ ମଧ୍ୟ ଆମକୁ ମିଳୁନି। ବହୁତ ହଇରାଣ ହରକତରେ ଆମ ପରିବାରକୁ ଆମେ ଚଳାଉଛୁ। ସରକାର ଏଥିପାଇଁ କିଛି ଦୃଷ୍ଟି ଦେଉନାହାନ୍ତି, ସରକାର କିଛି ସାହାଯ୍ୟ ବି କରୁନାହାନ୍ତି, କି ସରକାରୀ ଅନୁଦାନ ଆମକୁ କିଛି ମନ୍ଦିର ପାଇଁ ମିଳୁନି। ତେଣୁ ଏହି ଦୁଃଖ ଦୂର କରିବା ପାଇଁ ଆଜି ହିନ୍ଦୁ ଜାଗରଣ ମଞ୍ଚ ଆମ ପାଇଁ ଅଣ୍ଟା ଭିଡ଼ି ବାହାରିଛି। ସେ ଆମର ଏଇ କଥା, ଏ ଦୁଃଖ ସହି ନପାରି ତାଙ୍କ ଯେତିକି ତାଙ୍କର ସାମର୍ଥ୍ୟ ଆମକୁ କିଛି ସହଯୋଗ କରିଛନ୍ତି, ଏବଂ ସରକାରଙ୍କ ସହିତ ସେ ଲଢ଼ିବେ, ବା ସରକାରଙ୍କ ସହିତ ସେ କଥାବାର୍ତ୍ତା ହେବେ, ବା ଆମ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚି ପାରିବେ। ଆମେ କେତେ ଦୁଃଖ କଷ୍ଟରେ ଚଳୁଛୁ, ହିନ୍ଦୁ ଜାଗରଣ ମଞ୍ଚକୁ ମୁଁ ଅନୁରୋଧ କରୁଛି ଆମ ପାଇଁ ସରକାରଙ୍କ ପାଖରେ ବାର୍ତ୍ତା ନେଇ ପହଞ୍ଚି ପାରିବେ ଏବଂ ଆମକୁ ସାହାଯ୍ୟ ସହଯୋଗ କରିବେ। ସେ ତାଙ୍କ ତରଫରୁ ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ ହୁଅନ୍ତୁ, ଯେଉଁଠି ଯାହା ମାନେ ସହାୟତା ମିଳିବ ଆମ ପାଖରେ ପହଞ୍ଚାଇ ପାରିବ ବୋଲି ମୋର ଆଶା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ କାମ କରୁଥିବା ଏକ ହିନ୍ଦୁମାନଙ୍କର ସଂଗଠନ, ତେଣୁ ସବୁବେଳେ ସେବା ହିଁ ଆମର ସମସ୍ତଙ୍କର ମୂଳ ମନ୍ତ୍ର। ତେଣୁ ଯେତେବେଳେ ଯେତେବେଳେ ସମାଜରେ କିଛି ବି ସମସ୍ୟା ଆସିଛି, ଯେତେବେଳେ ଯେତେବେଳେ ଏ ପ୍ରକାର କୌଣସି ପ୍ରାକୃତିକ ଦୁର୍ବିପାକ ହେଉ ବା ମହାମାରୀ ହେଉ ଆସିଛି, ସେତେବେଳେ ସଂଗଠନ ଆଗକୁ ବାହାରିଛି। ଯେତେବେଳେ ବାତ୍ୟା ୟସ୍ ଆସିଲା, ବାତ୍ୟା ୟସ୍ ପରେ ପରେ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତାମାନେ, କଟକ ଭୁବନେଶ୍ୱରର କାର୍ଯ୍ୟକର୍ତ୍ତାମାନେ କିଛି ଚୁଡ଼ା ଚାଉଳ ସଂଗ୍ରହ କଲେ ଏବଂ ତାକୁ ନେଇକରି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ତାଳଚୁଆ ରଙ୍ଗଣୀ ପଞ୍ଚାୟତ ପାଖାପାଖି ସେପଟରେ 7ଟା ପଞ୍ଚାୟତରେ 600ରୁ ଅଧିକ ପରିବାରକୁ ଆମେ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ତାପରେ
ଆମେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଏବଂ ଚାନ୍ଦବାଲି ବ୍ଲକ ଏ ଦୁଇ ବ୍ଲକର ପାଖାପାଖି 11ଟା ପଞ୍ଚାୟତରେ ସେଠି ମଧ୍ୟ 700ରୁ 800 ପରିବାରକୁ ଆମେ ଏ ପ୍ରକାର ସାହାଯ୍ୟ କରିଥିଲୁ ଏବଂ ସେଠି ସାହାଯ୍ୟ ଯେମିତି କୁହାଯାଏ ଯେ ଆମେ କେବଳ ସାହାଯ୍ୟ କରିବା ପାଇଁ ପ୍ରୟାସ କରିଛୁ ଯେ ପୁରା ସାହାଯ୍ୟ ଆମରି ସାହାଯ୍ୟରେ ହିଁ ସେଠି ସବୁ ସମସ୍ୟାର ସମାଧାନ ହୋଇଯିବ ଏମିତି ନାହିଁ କିନ୍ତୁ ଆମେ କେବଳ ସାହାଯ୍ୟ କରିବା ପାଇଁ ପ୍ରୟାସ ମାତ୍ର କରିଛୁ। ବାତ୍ୟା ହେଉ ବନ୍ୟା ଲୋକଙ୍କ ସାଥିରେ ପହଞ୍ଚି ଆସିଛି ହିନ୍ଦୁ ଜାଗରଣ ମଞ୍ଚ। ସବୁବେଳେ ଲୋକଙ୍କ ସେବାରେ ନିୟୋଜିତ ହୋଇଛି ଏହି ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହିତ ରାକେଶ କୁମାର ବାରିକ, ଅର୍ଗସ ନ୍ୟୁଜ।